नमस्कार ओ न्यूज को स्वागत करूछि मु कृष्णा काली विश्व प्रसिद्ध घोष यात्रा अनुष्ठित होई जायछि कोरोना कटकणा को नै सरकार को निष्पत्ति क्रमे पुरी जगन्नाथ मंदिर छोडा अन्य केउती भी रथ यात्रा पालन न करबा निष्पत्ति को आखि आगरे रखि उमरकोट जगन्नाथ मंदिर रे केवल नीतिकांति अनुसार बिना भक्त रे पूजा करा जायछि चालन तो देखिबा आमे सेई पूजार दृश्य କରୋନା କୋଭିଡ଼ ଇଏ ପାଇଁ ବୋଲିକରି ସମସ୍ତଙ୍କର ମନରେ ଭୟ ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜଗନ୍ନାଥଙ୍କର ପୂଜାବିଧି ଯାହା ହେବା କଥା ନ ହୋଇପାରି କୋଭିଡ଼ କଟକଣା ମଧ୍ୟରେ ସ୍ଥଗିତ ରଖାହୋଇଛି ଆଉ ନୀତିକାନ୍ତି ମଧ୍ୟ ଠିକ୍ ଚାଲିଛି ଆଉ କୋଭିଡ଼ ମଧ୍ୟ ମାଧ୍ୟମରେ ଭକ୍ତ ଯେତିକି ଆସୁଛନ୍ତି ସେତିକି ପ୍ରବେଶ କରାଇବା ପାଇଁ ଦିଆ ହେଉନାହିଁ ଆଉ ଜଣେ ଜଣେ ଆସୁଛନ୍ତି କାଁ ଭାଁ କେତେ ଭକ୍ତ ଆସିକି କୋଭିଡ଼ କଟକଣାକୁ ମାନି ସେମାନଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିକିରି ନିଜେ ନିଜେ ଯାଉଛନ୍ତି ଚାଲିଛି ଏବଂ କିପରି ଭାବରେ ଭକ୍ତଙ୍କୁ ଆପଣ ନିୟନ୍ତ୍ରଣ କରୁଛନ୍ତି ଦେଖନ୍ତୁ ଗତ ବର୍ଷ ମଧ୍ୟ ସେହିପରି ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏ ବର୍ଷ ମଧ୍ୟ ସରକାରର ନିୟମ ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହେଉଛି ମନ୍ଦିର ପରିସର ଭିତରେ ମାଉସୀ ମା' ଗୃହ ଗୋଟେ କରାଯାଇଛି ସେଠି ଆଜିଠୁ ବାହୁଡ଼ା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସେଇଠି ରଖାଯିବ ଏବଂ ନୀତିକାନ୍ତି ନିୟମ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରାଯିବ ଉମରକୋଟରୁ ଚୁମ୍ବର ସାନ୍ତାଙ୍କ ରିପୋର୍ଟ ଓ ନ୍ୟୁଜ୍